ଆକ୍ଚୁଆଲି ମୁଁ ଆଜି ବହୁତ ଖୁସି ଯାହାକି ମୁଁ ବୁଝି ପାରେନି, ମାନେ ଏମିତି ଯାହାର ବି ଦୁନିଆରେ ଅଛନ୍ତି, ମାନେ ବହୁତ ମାନେ ମାଇଣ୍ଡ ତାଙ୍କର ବହୁତ ଖତରନାକ ମାଇଣ୍ଡ ୟାର। ଓଡ଼ିଆ ଭାଷାରେ ପୁରା ଦେଶୀ ଲାଙ୍ଗୁଏଜରେ କହିଥାଉ, ମାନେ ଗୋଟେ ମାନେ ଗଜବ ସାର, ଯାହାକି ଅଲ୍ ଓଭର ଇଣ୍ଡିଆରେ ସେ ପ୍ରଥମ ବୋଧେ ପ୍ରାୟ, ଯିଏକି ୱାନ୍ ଗୋଟେ କୋଟି ସବସ୍କ୍ରାଇବର କରିଦେଇଛନ୍ତି, ଯାହାକି ଖାନ୍ ସାର। ମୁଁ ତାଙ୍କର ସବୁ ଭିଡ଼ିଓ ଦେଖେ, ମୁଁ ଓଡ଼ିଶା ତରଫରୁ ମୁଁ ଗୋଟେ ବଡ଼ ଫ୍ୟାନ, ଯାହାକି ଖାନ୍ ସାର୍ଙ୍କର ଟୋଟାଲି ଓଲ୍ଡ ଟୋଟାଲ ଫାଷ୍ଟରୁ ଲାଷ୍ଟ ଯାଏଁ ସବୁ ଭିଡ଼ିଓ ମୁଁ ତାଙ୍କର ଦେଖିଛି। ବହୁତ ବଢ଼ିଆ, ମାନେ ସିଏ ତାଙ୍କର ବୁଝେଇବା ଷ୍ଟାଇଲଟା ବହୁତ ହାଇ ଭାଇ, ଯାହାକି ଡେସ୍କ୍ରାଇବ୍ କରିହେବନି। ଆଉ ତାଙ୍କ ନାଁରେ ଯେତେ ବି ଡେସ୍କ୍ରାଇବ୍ କଲେ କିଛି ବହୁତ କମ୍, ବହୁତ କମ୍। ଆଉ ସେ ସାର୍ନୁ ତ ମାନେ ଅଲଗା ପ୍ରକାର ମାଇଣ୍ଡ, ୟାର ଯେଉଁ ବି ସବଜେକ୍ଟ ବି ପଢ଼ାନ୍ତି କି ଯାହା ବି କରନ୍ତି, ଯାହା ଉପରେ ରିସର୍ଚ୍ଚ କରନ୍ତି, ଚ୍ୟାନେଲ ଖାନ୍ GS ରିସର୍ଚ୍ଚ ସେଣ୍ଟର ପୁରା ବ୍ରାଣ୍ଡ ହେଇଗଲା, ବ୍ରାଣ୍ଡ ଅଲଗା ପ୍ରକାର। ରିସେଣ୍ଟ ତାଙ୍କ ନାଁରେ ଯେଉଁ ଚାଲିଥିଲା ଯେଉଁ ଇସ୍ରାଏଲ ପାଇଁ, ସେଇଟା ଯାହା ବି ବହୁତ ଦୁଃଖ ଲାଗିଲା ଏଇ କଥାଟା ଶୁଣିକି, ଯାହା ମାନେ ଯେତେବେଳେ ସେ ଛାଡ଼ିଦେବେ ବୋଲି କହିଲେ କ'ଣ ନା ୟୁଟ୍ୟୁବ୍ ଛାଡ଼ିଦେବେ, କିନ୍ତୁ ତାଙ୍କ ଭଳିଆ ଗୋଟେ ସାର୍ ମାନେ ମିଳିବା ବହୁତ କଷ୍ଟ, ବହୁତ କଷ୍ଟ, ମାନେ ଭାବି ହେବ ନାହିଁ ତାଙ୍କ ଭଳିଆ ଗୋଟେ ମାନେ ଗୋଲ୍ଡ ମାନେ ଡାଇମଣ୍ଡ ଡାଇମଣ୍ଡ କହିଥାନ୍ତି ଅଲ୍ ଓଭର ଇଣ୍ଡିଆ ପାଇଁ। ମାନେ ଯେତେବେଳେ ମୁଁ ତାଙ୍କୁ ସବୁ ଟୋଟାଲ ଏମିତି ଦୁନିଆରେ ବୋଧେ ତାଙ୍କ ଠାରୁ ମାନେ ଅଲ୍ ଓଭର ଇଣ୍ଡିଆ ଆଉ ଅଲ୍ ଓଭର ୱାର୍ଲଡ଼ରେ ମିଳିବେନି ଏମିତି ବହୁତ। ପ୍ଲିଜ୍ ଓଡ଼ିଶାରେ ଯେତେ ବି ପିଲା ଅଛ ସବୁ ସବସ୍କ୍ରାଇବ୍ କର, ଲାଇକ୍ କର ସବୁ ଭିଡ଼ିଓ ତାଙ୍କର, ଆଉ ବହୁତ ଦେଖ, ବହୁତ ହି ଭଲ ଲାଗିବ। ପ୍ରଥମ ମାନେ ଅବଦୁଲ କାଲାମ ପରେ ପରେ ଯଦି କି ମାନେ ପୁରା ପିଓର ପିଓର ଇଣ୍ଡିଆନ ମୁସଲିମଙ୍କ ଭିତରେ ଖାନ୍ ସାର୍, ଅବଦୁଲ କାଲାମ ଯାଇଥିଲେ, ଇଏ ହେଉଛି ଖାଲସା। ଓକେ, ବହୁତ ବଢ଼ିଆ ଲାଗିବ। ଯେଉଁମାନେ ବି ଖାନ୍ ସାର୍ଙ୍କୁ ସବସ୍କ୍ରାଇବ୍ କରୁନାହାନ୍ତି, ଖାନ୍ ସାର୍ଙ୍କୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ବଢ଼ିଆ ସବୁ ଭିଡ଼ିଓ ଗୁଡ଼ା ଟପ୍। ଆଉ ଗୋଟେ ସବୁ ହିଁ ମାନେ ତାଙ୍କ କତିରେ ଇଣ୍ଡିଆନ ଦେଶଭକ୍ତିରେ ଗୋଟେ ପ୍ରେରଣା ମିଳିଯିବ। ଆକ୍ଚୁଆଲି ଦେଶକୁ କେମିତି ଭକ୍ତି କରିବା ଦରକାର।